ହିନ୍ଦୁ। ଆପଣ ହିନ୍ଦୁ? ହତ୍ୟା ହଉଛି। ତୁଳସୀ ପତ୍ରକୁ ପାଦ ତଳେ ରଖନ୍ତି? ତୁଳସୀ ପତ୍ରକୁ ପାଦ ତଳେ ରଖନ୍ତି କି? ଯଦୁପୁର ଯାଇକି ଭାଙ୍ଗ। କୋଉ ହିନ୍ଦୁ? ଯଦୁପୁର ଯାଇ ଭାଙ୍ଗ। ଆପଣ ହିନ୍ଦୁ ଯଦୁପୁର ଯାଇ ଭାଙ୍ଗ। ଆପଣ ହିନ୍ଦୁ ଯଦୁପୁର ଯାଇ ଭାଙ୍ଗ। ଯଦୁପୁର ଯାଇ ଭାଙ୍ଗ। ଆପଣ ହିନ୍ଦୁ ନୁହନ୍ତି। ସନାତନୀ ହିନ୍ଦୁ। ଆପଣ ହିନ୍ଦୁ ନୁହନ୍ତି। ସନାତନୀ ହିନ୍ଦୁ। ଆଜି ମୁଁ ଏଇ ଲୋକଙ୍କ ଆଗରେ, ଏ ଲୋକ ଯେତିକି ଆପଣଙ୍କୁ ନିନ୍ଦା ଅପବାଦ କରୁଛନ୍ତି, ମହାପ୍ରଭୁ ଏଇଠିକି ଆସି ସମସ୍ତେ ମୁଣ୍ଡ ଗଳି କାନ୍ଦିବେ ଦିନେ ଏତିକି। ପ୍ରଭୁ, ପ୍ରଭୁ, ଆପଣ ଏଇଠି ଯେ ପ୍ରମାଣ ଦେବେ ମହାପ୍ରଭୁ, ଆପଣ ଦିନେ ଏଇଠି ପ୍ରମାଣ ଦେବେ ମହାପ୍ରଭୁ। ମୁଁ ଯଦି ଭୁଲ ଅଛି, ମୁଁ ଯଦି କିଛି ଭୁଲ କରିଛି, ଏଇଠି ପ୍ରମାଣ ହବ ମହାପ୍ରଭୁ। ଏଠି ଆଜ୍ଞା ଗନାଚୁନା ଲୋକ ଯାଆନ୍ତି ୟା ଭିତରକୁ, ଯେଉଁମାନେ କି ତାଙ୍କର ବାହା ବାହା କରୁଛନ୍ତି, ବୁଝିପାରୁଛନ୍ତି ତ? ଏଇଟା କେବେ କାହାର ମଠ ମନ୍ଦିର ନୁହେଁ। ଏଇଟା ଜଣେ ପ୍ରାଇଭେଟ ପ୍ରପର୍ଟି, ଯୋଉଟାକୁ ମାନେ ଗଭର୍ଣ୍ଣମେଣ୍ଟ ପ୍ରପର୍ଟିକୁ ସେ ପ୍ରାଇଭେଟଲି ଅକ୍ତିଆର କରି ନେଇଥିଲା। ତ ୟାକୁ କେବେ ଆପଣ ମଠ ମନ୍ଦିର ଆଖ୍ୟା ଦେଇପାରିବେ ନାହିଁ। ନିଶ୍ଚୟ ଏଇ ସବୁ ଧରଣର ଯେଉଁମାନେ ସବୁ ଭଣ୍ଡ ବାବା ମାନେ ଆଜିକାଲି ସବୁ ଲୋକଙ୍କୁ ପ୍ରତାରଣା କରିକି ଧନ ସମ୍ପତ୍ତି ଆଦାୟ କରୁଛନ୍ତି, ଏସବୁ ଜିନିଷର ଗୋଟେ ମୂଳୋତ୍ପାଟନ ହେବା ଦରକାର। ଏହା ହିଁ ଆମର କାମ୍ୟ। ନମସ୍କାର ଦର୍ଶକ ବନ୍ଧୁ, ଆଜି ସେଇ ବୈକୁଣ୍ଠ ଧାମକୁ ନେଇ ଯାହା ବିଗତ 2-3 ମାସ ଧରି ଯେଉଁ ବାଦ ବିବାଦ ଲାଗି ରହିଥିଲା, ବାଦାନୁବାଦ ଲାଗି ରହିଥିଲା, ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି BDA, BMC ଏବଂ ଏଇ ବୈକୁଣ୍ଠ ଧାମ ଆଶ୍ରମର କାଶୀନାଥ ବାବା ପାଣ୍ଡବ ଯିଏ ତାଙ୍କର ଥିଲେ ସଭାପତି, ସମସ୍ତଙ୍କୁ ନେଇ ବିଭିନ୍ନ ସମୟରେ ମିଡ଼ିଆମାନେ ଶତମୁଖର ହୋଇ ଉଠିଛନ୍ତି। ରାଜ୍ୟରେ ବହୁତ ସମସ୍ୟା ଥିଲାବେଳେ, ଖଣ୍ଡଗିରିରେ ବହୁତ ଜମି ମାଫିଆମାନଙ୍କ କବଳରେ ଥିବାବେଳେ, ମାତ୍ର କିଛି ଡିସମିଲ୍ ଜାଗାକୁ ନେଇ ବୈକୁଣ୍ଠ ଆଶ୍ରମ ଗଢ଼ି ଯାଇ ଉଠିଥିଲା ଏବଂ ତାକୁ ନେଇ ମୂଳରୁ ଶେଷ ପର୍ଯ୍ୟନ୍ତ ଏବଂ ଉଚ୍ଚ ନ୍ୟାୟାଳୟ ଯାଇ କଥା ଯାଇଥିଲା। ଉଚ୍ଚ ନ୍ୟାୟାଳୟରେ ଏଥିପାଇଁ ଯାଚିକା ଦାୟର କରାଯାଇଥିଲା। ବାଦୀ ପ୍ରତିବାଦୀଙ୍କ କଥା ଶୁଣିଲା ପରେ ତାପରେ ପ୍ରତିବନ୍ଧକ ଲଗେଇଥିଲେ ମାନ୍ୟବର ଉଚ୍ଚ ଅଦାଲତ। ଏବଂ ଯେତେବେଳେ ଏଇ କାଶୀନାଥ ମିଶ୍ର, ଯିଏ ବୈକୁଣ୍ଠ ଆଶ୍ରମର ସ୍ୱତ୍ୱାଧିକାରୀ ବୋଲି ନିଜକୁ ଦାବି କରୁଥିଲେ, ସେ ଯେଉଁ କାଗଜପତ୍ର ଆଫିଡେଭିଟ୍ ମାଧ୍ୟମରେ ଦାଖଲ କଲେ, ତାପରେ ହାଇକୋର୍ଟର ଯେତେବେଳେ ସନ୍ଦେହ ଆସିଲା, ତାପରେ କ୍ଲାରିଟି ନ ଆସିଲା, ହାଇକୋର୍ଟ ତାପରେ ଉଠେଇ ଦେଲେ, ରହିତାଦେଶ ଷ୍ଟାଟସ୍କୋକୁ ଉଠେଇ ଦେଲେ। BDA ବହୁବାର ଚେଷ୍ଟା କରି ମଧ୍ୟ ବିଫଳ ହେଇଥିଲା ଏଭିକ୍ସନ୍ କରିବା ଲାଗି ଏବଂ ହାଇକୋର୍ଟ ଏଟାକୁ ଉଠେଇ ଦେବା ପରେ ରହିତାଦେଶକୁ ଅନ୍ତରୀଣ ସୁରକ୍ଷା ଯେଉଁ ଥିଲା, ତାପରେ ଆଜି BDA ତାର ବହୁ ପ୍ରତୀକ୍ଷିତ ସେଇ ଯେଉଁ ଟାର୍ଗେଟକୁ ପୂରଣ କରିଛି। ବୈକୁଣ୍ଠ ଆଶ୍ରମକୁ ଭାଙ୍ଗିକି ଧୂଳିସାତ କରିଦେଇଛି, ମାଟିରେ ମିଶିଯାଇଛି, ଗଡ଼ ବିଜୟ କରିଛି ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି। ଆପଣ ଦେଖନ୍ତୁ, ଏଇ କାର୍ଯ୍ୟକ୍ରମ ଚାଲିଥିବା ବେଳେ ସ୍ଥାନୀୟ ପୁଲିସର ଉପସ୍ଥିତି, BDAର ଏନଫୋର୍ସମେଣ୍ଟ ସ୍କ୍ୱାଡ୍, ମିଡ଼ିଆମାନଙ୍କର ଯାତ୍ରା ସେଠି ଆପଣ ଦେଖିବେ। ଆଙ୍କ ପାଖରେ ଏଇ ଖବର ସବୁଠାରୁ ଅଧିକ ଯେମିତି ଲୋକଙ୍କୁ ଆକର୍ଷିତ କରୁଥିଲା, ସବୁ ଛାଡ଼ିକିରି ସବୁ ମିଡ଼ିଆର ପ୍ରତିନିଧିମାନେ ସେଇଠି ଉପସ୍ଥିତ ଥିଲେ। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି, ମାତ୍ର କେଇ ଡିସମିଲ୍ ଜାଗା ଉପରେ 2-4ଟି ବଖରା ଘର ଗଢ଼ିଥିବା ଏଇ ଆଶ୍ରମକୁ ଏତେ ଜୋରରେ ପ୍ରଚାର ପ୍ରସାର କରାହେଉଥିଲା ଯେ ନ ଦେଖିଲା ଓଉ 6 ଫଡ଼ା ଭଳିଆ। ଯଦି ଆପଣ ନିଜେ ଯାଇ ଆଖିରେ ଦେଖିବେ, ଆମ ପ୍ରତିନିଧି ଯାଇ ଆଜି ସରଜମିନ ତଦନ୍ତ କରିଥିଲେ ଏବଂ ଯାଇଥିଲେ ଯେଉଁ ଜାଗା ଉପରେ ବୈକୁଣ୍ଠ ଆଶ୍ରମ ଗଢ଼ି ଉଠିଛି ସେ ଜାଗାକୁ। ଏତେ ଲୋକଙ୍କର ଜନସମୁଦ୍ର ଥିଲା, କିନ୍ତୁ ଜାଗା ଉପରେ ଲୋକମାନେ ଯଦି ଠିଆ ହେଇଯିବେ, ଲୋକ ସଂଖ୍ୟା ଅଧିକା, ଜାଗା ଏତେ କମ୍ ଥିଲା, କିନ୍ତୁ ମିଡ଼ିଆ ସଂଖ୍ୟା ଅଧିକା ଥିଲା। ଯାହା ହଉ, ଭଗବାନଙ୍କର କଲ୍କି ଅବତାର ରୂପେ ନିଜକୁ ଦାବି କରୁଥିବା ଏଇ ଲୋକମାନଙ୍କର ବିଶ୍ୱାସ ସହିତ ଖେଳ ଖେଳୁଥିବା ବା ସତରେ କଲ୍କି ଅବତାର ମାଳିକାର ସେ ବଚନ, ଯାହାକୁ ଆଜି ଆମେ ହିନ୍ଦୁ ଧର୍ମାବଲମ୍ବୀମାନେ, ସନାତନ ହିନ୍ଦୁ ଧର୍ମର ଲୋକ ମାନୁଛନ୍ତି, ଭଗବାନଙ୍କର କଲ୍କି ଅବତାରକୁ ଭଗବାନ କଲ୍କି ଅବତାର ନେଲେଣି ନା ନାହିଁ ତାହା ଜଣାପଡ଼ିନି। ଏବଂ କଲ୍କି ଅବତାରର ବାହାନା ହଉ ବା ସତରେ କଲ୍କି ଅବତାର, ତା ସମୟ କହିବ। ବୈକୁଣ୍ଠ ଆଶ୍ରମର ଆଜି ପରିସମାପ୍ତି ଘଟିଛି। ତାପରେ ଯେଉଁ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ଯେଉଁମାନେ ତାଙ୍କର ଅଧିକାରୀମାନେ ଥିଲେ, ତାଙ୍କର କହିବା ଅନୁଯାୟୀ ୟା ଉପରେ ଭାଙ୍ଗିଦେଲା ପରେ ପାଚେରୀ କରି ପ୍ରୋହିବିଟେଡ଼ ଏରିଆ ସେ ମାରିଦେବେ, ଆଉ ଯେପରି ଏହାକୁ କିଏ ଅକ୍ତିଆର କରି ନପାରେ। ଏଠାରେ ବହୁତ ପ୍ରଶ୍ନ ଉଠୁଛି। ଆପଣ ଦେଖିବେ ଖଣ୍ଡଗିରି ପାହାଡ଼, ଉଦୟଗିରି ପାହାଡ଼ ଚାରିକଟେ ହଜାର ହଜାର ଡିସମିଲ ଜାଗା, ଏକର ଏକର ଜାଗା ବେନାମୀ ଲୋକଙ୍କ କବ୍ଜାରେ ଅଛି, ଅଧିକୃତ ହେଇକିରି ଅଛି, ଜବରଦସ୍ତ ଅଧିକୃତ ହେଇକି ଅଛି। ସରକାର ବାହାଦୁର ତାକୁ ମଧ୍ୟ ଦେଖିପାରନ୍ତେ। ଆଠୁ ଇଏ ତ ମାତ୍ର ଇଞ୍ଚି ଏକର କଥା, ଯେଉଁମାନେ 100 ଇଞ୍ଚି, ଯେଉଁମାନେ ମିଟର ମିଟର ଧରି ଯଦି ଆପଣ ତୁଳନା କରନ୍ତି ମାଡ଼ି ବସିଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ୟା ଉପରେ ଯେଉଁ ନେଇଛନ୍ତି ତାକୁ ମଧ୍ୟ କିଛି ବୁଦ୍ଧିଜୀବୀମାନେ ନାପସନ୍ଦ କରିଛନ୍ତି। ମାର ମାର ଭଣ୍ଡାରିଆକୁ ମାର, ଯଦି ଆପଣ କରୁଥିଲେ ତାହେଲେ ଏଭଳି ଏକ ପଲିସି କରିଥାନ୍ତେ, ସମସ୍ତ ଏଭିକ୍ସନ୍ ଡ୍ରାଇଭ୍ ହେଇଥାନ୍ତା ଏବଂ ସେଥିରେ ଆପଣ କ'ଣ କରିଥାନ୍ତେ ନା ତା ଦେହରେ ଆପଣ ନିଶ୍ଚିତ ଭାବରେ ବାହା ବାହା ନେଇଥାନ୍ତେ। ଜଣେ ମାତ୍ର ନିମିତ୍ତ ମାତ୍ର ଲୋକ ଉପରେ ଆକ୍ସନ୍ ରଖି ତା ଆଗରେ ମଧ୍ୟ, ତା ପଛରେ ମଧ୍ୟ, ତା ବାଁରେ ମଧ୍ୟ, ତା ଡାହାଣରେ ମଧ୍ୟ ଯେଉଁ ବୈକୁଣ୍ଠ ଆଶ୍ରମ ଅଛି, ଆଜି ଯଦି ସରକାର ବାହାଦୁର ଦେଖିବେ, ଯଦି ମାପଚୁପ କରନ୍ତି, ତାହେଲେ ସବୁଯାକ ବେନାମୀ ସମ୍ପତ୍ତି ଅଧିକୃତ ହେଇକିରି ଅଛି, ବେନାମୀ ଅଧିକାରରେ ଅଛି। ତେଣୁ ଏଠି କେଉଁ ପ୍ରକାର ନ୍ୟାୟ ଦିଆଗଲା ତାହା ଏକ ପ୍ରଶ୍ନବାଚୀ ହେଇଛି। ହିନ୍ଦୁ ଧର୍ମର ଅନୁଷ୍ଠାନମାନଙ୍କ ଉପରେ ଅତ୍ୟାଚାର କରାଯାଉଛି ବୋଲି ଏଭିକ୍ସନ୍ ଡ୍ରାଇଭ୍ ବେଳେ କିଛି ଲୋକ ସେଠି ପ୍ରତିବାଦ କରିଥିଲେ, ଆମେ ଆପଣଙ୍କୁ ଦେଖେଇବୁ। ସେଇଠି କିଛି ବାବାଙ୍କର ଭକ୍ତ ମଧ୍ୟ କାନ୍ଦିବାକୁ ଲାଗିଥିଲେ, ତାହା ଆମେ ଆପଣଙ୍କୁ ଦେଖେଇବୁ। ଆମେ ଆପଣଙ୍କ ଆଗରେ ଏଇ ଉପସ୍ଥାପନ କରୁଛୁ ଯେ ଧର୍ମ ରକ୍ଷତି ରକ୍ଷିତଃ ଧର୍ମ ଏବ ହତହନ୍ତି। ଯଦି ଧର୍ମର ହନନ ହେଇଛି, ଧର୍ମ ମଧ୍ୟ ଆପଣଙ୍କର ହନନ କରିବ। ତେଣୁ ଧର୍ମର ଯଦି ସେ ରକ୍ଷା କରିଛନ୍ତି, ଧର୍ମ ଧ୍ୱଜାର ଯେ ରକ୍ଷା କରିଛି, ଧର୍ମ ତାହାର ରକ୍ଷା କରିବ। ତେଣୁ ସରକାରଙ୍କର ନିଷ୍ପତ୍ତି ହେଉ ବା ବୈକୁଣ୍ଠ ଆଶ୍ରମର ନିଷ୍ପତ୍ତି ହେଉ, ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ହେଉ, ବିଡ଼ିଓର ନିଷ୍ପତ୍ତି ହେଉ, ବିଏମ୍ସିର ନିଷ୍ପତ୍ତି ହେଉ ବା ପୋଲିସ ପ୍ରଶାସନର ନିଷ୍ପତ୍ତି ହେଉ, କାହାର ନିଷ୍ପତ୍ତି ଯଦି ଠିକ୍ ହେଇଥାଏ ତାହେଲେ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ହେବା ଦରକାର। କାହିଁକି ଜଣଙ୍କ ପାଇଁ ଜଣେ ଚୋରି କରୁଛି, ଯାହା ନାଁ ଆସିଲା ତାରି ଉପରେ ଯଦି କାର୍ଯ୍ୟାନୁଷ୍ଠାନ କରି ସରକାର ବସିଯାଆନ୍ତି ତାହେଲେ ନିଶ୍ଚିତ ସମାଲୋଚନାର ପାତ୍ର ହେବେ। ଯଦି କାର୍ଯ୍ୟାନୁଷ୍ଠାନ କରୁଛନ୍ତି, ଖଣ୍ଡଗିରି ଆଖପାଖ ଅଞ୍ଚଳରେ ଯେତେ ଅନଧିକାର ଅଧିକୃତ ଜାଗା ଯେଉଁମାନେ ଅନଥରାଇଜ୍ ରଖିଛନ୍ତି, ଜୋର ଜବରଦସ୍ତ କରି ମାଡ଼ି ବସିଛନ୍ତି, ସବୁଗୁଡ଼ାକୁ ମାପଚୁପ କରି ସମସ୍ତଙ୍କୁ ଏଭିକ୍ସନ୍ ଡ୍ରାଇଭ୍ରେ ସାମିଲ କରନ୍ତୁ ଓ ତାଙ୍କୁ ସେଠାରୁ ଉଚ୍ଛେଦ କରାଯାଉ ଏବଂ ଧର୍ମର ସ୍ଥାପନା ହେଉ। ଧର୍ମ ସ୍ଥାପନା ହେଲେ ସରକାର ବାହାଦୁରଙ୍କର ଠିକ୍ କର୍ତ୍ତବ୍ୟପରାୟଣତା ଲୋକ ଜାଣିବେ ଏବଂ ତାଙ୍କର ସଚେତନତା ଜାଣିବେ, ତାଙ୍କର ଦୃଢ଼ତା ଜାଣିବେ, ପ୍ରଶାସନିକ ଦକ୍ଷତା ଜାଣିବେ, ସତ୍ୟର ଉନ୍ମୋଚନ ହେବ, ସତ୍ୟର ଉଦ୍ଘାଟନ ହେବ, ସତ୍ୟର ପର୍ଦ୍ଦାଫାଶ ହେବ। ତେଣୁ ଏଇ ଖାଲି ମିଛୁଟାରେ ଗୋଟାଏ ଲୋକକୁ ମାରେ ମାରେ ଭଣ୍ଡାରିଆକୁ ମାରେ ଯଦି କରୁଥାନ୍ତି ତାହେଲେ ସାବଧାନ ହେବାକୁ ପଡ଼ିବ। ଆଜି ସିନା ମାରିଦେଲେ, ଏଇଭଳି କେତେ ବୈକୁଣ୍ଠ ଆଶ୍ରମ ଗଢ଼ି ଉଠିବ, କେତେ କାଶୀ ବାବା ଗଢ଼ି ଉଠିବେ, କେତେ ସୁର ବାବା, କେତେ ସାରଥୀ ବାବା, କେତେ କ'ଣ ଗଲେଣି, କିନ୍ତୁ ଯାହା ସେଇଆ, କିଛି ପରିବର୍ତ୍ତନ ହେଉନାହିଁ। ଏକ ଉଦାହରଣାତ୍ମକ ନିଅନ୍ତୁ, ଏକ ଦୃଷ୍ଟାନ୍ତମୂଳକ ପରୀକ୍ଷା ନିଅନ୍ତୁ ଏବଂ ସମସ୍ତଙ୍କ ପାଇଁ ଯଦି ସେ ତାଙ୍କର ନିୟମାବଳୀ ତିଆରି କରନ୍ତି ତାହେଲେ ନିଶ୍ଚିତ ପ୍ରଶଂସାର ପାତ୍ର ହେବେ, ଏଥିରେ ଦ୍ୱିରୁକ୍ତି ନାହିଁ। ତେଣୁ ଖଣ୍ଡଗିରି ଏ ବୈକୁଣ୍ଠ ଆଶ୍ରମ, ବାବା କାଶୀନାଥ, ବିଶ୍ୱାସ, ଅନ୍ଧବିଶ୍ୱାସ ଏବଂ ବଦନାମ ଆଜି ସବୁର ପରିସମାପ୍ତି ହେଇଛି। ଆମେ ଏଥିସହିତ ଆମର ଏ ଟପିକ୍ କି ଅଧ୍ୟାୟକୁ ରଖୁଛୁ। ଯଦି ଆମର ଉପସ୍ଥାପନା ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ସେୟାର କରିବେ ସାଙ୍ଗମାନଙ୍କ ସହିତ, ବନ୍ଧୁବାନ୍ଧବ ସହିତ। ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଲାଇକ୍ ଓ କମେଣ୍ଟ ଆଶା ରଖୁଛୁ। ନମସ୍କାର। ଜନବିଚାରର ଆଜି ପାଇଁ ଏତିକି। ନମସ୍କାର।